ମହାମାରୀ କରୋନା ଯୋଗୁଁ ଦୀର୍ଘ 18 ମାସ ହେଲା ବାଲେଶ୍ୱର ଜିଲ୍ଲା ବିୟୁଟି ଆଣ୍ଡ ହେୟାର ଆସୋସିଏସନର ସମସ୍ତ କାର୍ଯ୍ୟ ବନ୍ଦ ହୋଇଛି ଏବଂ ସେମାନେ ବର୍ତ୍ତମାନ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଛନ୍ତି, ଯାହାକି ସେମାନେ ଋଣ କରି ଆଣିଥିବା ଯେଉଁ ଋଣ ମଧ୍ୟ ପୈଠ କରିପାରୁନାହାନ୍ତି, ତା ସହିତ ବିଜୁ ଘର ଭଡ଼ା ସେଗୁଡ଼ାକି ମଧ୍ୟ ଦେଇପାରୁନାହାନ୍ତି। ସେ ତେଣୁ ସେମାନେ ଆଜି ଜିଲ୍ଲାପାଳଙ୍କ ନିକଟରେ ସେମାନେ ତାଙ୍କ ଦାବିପତ୍ର ଦେଇଛନ୍ତି କି ବିୟୁଟି ପାର୍ଲର ଖୋଲାଯାଉ, କ'ଣ ରହିଛି ସେମାନଙ୍କର ସବୁ ସମସ୍ୟା ଆଲୋଚନା କରିବା। ଆଜ୍ଞା ମ୍ୟାଡ଼ାମ, କ'ଣ ଆଜି ଆପଣମାନେ ଯେଉଁ ଦାବି ନେଇକି ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ, କ'ଣ ପ୍ରକୃତରେ ଆପଣଙ୍କ ଦାବି ଅଛି, କ'ଣ ଅସୁବିଧା ହେଇଛି? ଆମର ଯେଉଁ 18 ମାସ ହେଲା ସାଲୁନ ବନ୍ଦ ରହିଛି, ତାକୁ ଖୋଲିବା ପାଇଁ ପରମିଶନ ଦିଆଯାଉ, ଯେମିତି ଦିଆହେଇଛି ଜେଣ୍ଟସ୍ ସାଲୁନ ଖୋଲିବା ପାଇଁ, ସେମିତି ବିୟୁଟି ପାର୍ଲର ଖୋଲିବା ପାଇଁ ଆମକୁ ପରମିଶନ ଦିଆଯାଉ। କାରଣ ଆମେ ୟା ଉପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 3000ରୁ ଉର୍ଦ୍ଧ ବିୟୁଟି ପାର୍ଲର ଅଛି ଏବଂ ସେଥିରେ କାମ କରୁଛନ୍ତି ପ୍ରତ୍ୟେକ ଭାବେ 10,000 ଏଭବ୍ ହେବେ, ଫ୍ୟାମିଲି ଡିପେଣ୍ଡ ଅଛନ୍ତି। ତ ଏଇଟା ବନ୍ଦ ରହିବା ଦ୍ୱାରା ଦିନେ ଅଧେନେ 18 ମନ୍ଥ ହୋଇଗଲାଣି, ଘର ଭଡ଼ା ଯେଉଁ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି ତା'ର EMI ଆଣ୍ଡ ଯେଉଁମାନେ ସିଙ୍ଗଲ ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କ ଛୁଆଙ୍କ ପଢ଼ା ଖର୍ଚ୍ଚ ଆଉ ତାଙ୍କର ମେଡ଼ିସିନ ଖର୍ଚ୍ଚ, ପ୍ୟାରେଣ୍ଟସ୍ଙ୍କର ମେଡ଼ିସିନ ଖର୍ଚ୍ଚ ବନ୍ଦ ହୋଇସାରିଲାଣି। କିଛି ବିୟୁଟିସିଆନ୍ ଅଛନ୍ତି ଖାଇବା ପାଇଁ ବି ପ୍ରୋବ୍ଲେମ୍ ହୋଇଗଲାଣି, ମାନେ ଗୋଟେ ଟାଇମ୍ ଖାଇବା ବି ତାଙ୍କ ପାଇଁ ପ୍ରୋବ୍ଲେମ୍ ହୋଇଗଲାଣି। ସମସ୍ତେ କାମ କରି ଖାଉଥିଲେ ନା, ତ ସବୁ ବନ୍ଦ ହୋଇଯାଇଛି। ଆମର ଯେଉଁଟା ବିୟୁଟି ପାର୍ଲର ଇନ୍ଷ୍ଟ୍ରୁମେଣ୍ଟ ୟୁଜ୍ ହୁଏ ଇଲେକ୍ଟ୍ରିକାଲ ଇନ୍ଷ୍ଟ୍ରୁମେଣ୍ଟ, ସେଗୁଡ଼ା ସବୁ ନଷ୍ଟ ହୋଇଗଲାଣି। ଆପଣଙ୍କୁ ଦେଖିବେ ଯେଉଁଭଳି କହୁଥିଲେ କି ଯେଉଁମାନେ ଏଥିରେ ନିର୍ଭର କରୁଥିଲେ ପାଖାପାଖି 3000 ଉର୍ଦ୍ଧ୍ୱ ଯେଉଁ ବିୟୁଟି ପାର୍ଲର ଅଛି ତା ଉପରେ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିଲେ, ଯେଉଁମାନେ କି ସେମାନଙ୍କ ଜୀବନ ବର୍ତ୍ତମାନ ଦୁର୍ବିଷ ହୋଇଗଲାଣି, କିଏ ଇନ୍ଷ୍ଟଲମେଣ୍ଟ ଦେଇପାରୁନାହିଁ ତ କିଏ ଖାଇବା ପାଇଁ ଗଣ୍ଡେ ଦାନା ପାଉନାହିଁ, ଏଭଳି ଭାବେ ଅଭିଯୋଗ ସେମାନେ କରୁଛନ୍ତି। ତା ସହ ଯେଉଁ ମୂଲ୍ୟବାନ ଯନ୍ତ୍ରପାତି ଗୁଡ଼ା ମଧ୍ୟ ଥିଲା ସେଗୁଡ଼ିକ ମଧ୍ୟ ନଷ୍ଟ ହେବା କଥା କହୁଛନ୍ତି, ପ୍ରକୃତରେ କ'ଣ ଚାହୁଁଛନ୍ତି? ଯେ ଆପଣ ଜାଣିଛନ୍ତି ଯେହେତୁ ମହାମାରୀ କରୋନା ଅଛି, କାଳେ ଅଧିକା ବ୍ୟାପିବ, ସେଥିଯୋଗୁଁ ରାଜ୍ୟ ସରକାର ଏସବୁ ନିଷ୍ପତ୍ତି ନେଇଛନ୍ତି, ତାପରେ ବି ଆପଣମାନେ ଏ କଥା ଦାବି କରୁଛନ୍ତି? ଆଜ୍ଞା, ଆମେ ଦୀର୍ଘ 18 ମାସ ଧରି ସରକାରଙ୍କ ନିୟମକୁ ମାନି ଆସିଛୁ ଏବଂ ସମ୍ମାନ ମଧ୍ୟ ଦେଉଛୁ, ତ ଆମ କଥା ବି ସରକାର ମାନିବା ମତଲବ କ'ଣ କି ଆମକୁ ବି ଦେଖିବା ଦରକାର କି ଆମେମାନେ ବହୁତ କଷ୍ଟରେ ରହିଛୁ, ତ ଆମ ଉପରେ ନିର୍ଭର କରୁଥିବା ଆମର ଷ୍ଟାଫ୍ମାନେ ସେମାନେ ବି ବହୁତ କଷ୍ଟରେ ରହୁଛନ୍ତି, ଯେଉଁଟାକି ସେମାନେ ପଇସା ପଠାଉଥିଲେ ଘରକୁ ଆମ ପାଖରୁ ନେଇକି କି କ'ଣ ଗୋଟେ କମେଇକି, ତ ସେସବୁ ବି ସେମାନେ କରିପାରୁନାହାନ୍ତି। ବହୁତ କିଛି ସମସ୍ୟା ଅଛି ଯେଉଁଟାକି ଆମେ କରିପାରୁନୁ, ତ ସେଇଟା ଆମକୁ ଯଦି ଖୋଲିବା ପାଇଁ ପରମିଶନ ଦିଆଗଲା ତ ଆମେ ଟିକେ ଉପକୃତ ହେବୁ। କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ କେଉଁଭଳି ଭାବେ ଖୋଲିବା ପାଇଁ କୋଭିଡ୍ ଗାଇଡ଼ଲାଇନ୍ ଭିତରେ? ଆମେ ଚାହୁଁଛୁ ସରକାର ଯେଉଁ ଆମକୁ ନିୟମାବଳୀ ଦେବେ ଆମେ ସେଇଟାକୁ ଫଲୋ କରିକିନା ଆମେ କରିବୁ, କୌଣସି ତ୍ରୁଟି ରଖିବୁନି। ଆମେ ଯେମିତି ହାଇଜେନିକ୍ କରିକି ଆମ ଜିନିଷ ଯନ୍ତ୍ରପାତି ସବୁ ଆମେ ବ୍ୟବହାର କରୁ ଏବଂ ଯେଉଁଟା ୟୁଜ୍ ଆଣ୍ଡ ଥ୍ରୋ ୟୁଜ୍ କରିବା କଥା ତାକୁ ମଧ୍ୟ କରୁ, ଆଉ ଆପଏଣ୍ଟମେଣ୍ଟ ନେଇକି ମଧ୍ୟ ଆମେ କାମ କରୁ, କାହିଁକିନା ଆମେ ଏମିତି ବାରିକ ସେଲୁନ୍ ଭଳିଆ କି ଆମେ ତ ସବୁ ଗ୍ୟାଦରିଂ କରୁନୁ, ଆମେ ଆପଏଣ୍ଟମେଣ୍ଟ ନେଇକିନା କାମ କରୁ। ଆଜ୍ଞା, ଦେଖନ୍ତୁ ଯେଉଁ କହୁଛନ୍ତି ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି କୋଭିଡ୍ ଗାଇଡ଼ଲାଇନ୍, ତାହା ମଧ୍ୟ ସେମାନେ ପାଳନ କରନ୍ତି, ତା ଛଡ଼ା ସାଧାରଣ ସେଲୁନ୍ ମାନଙ୍କର ଯେଉଁଭଳି ଭାବେ ଗ୍ୟାଦରିଂ କରାଯାଏ ସେପଟି ଗ୍ୟାଦରିଂ କରାଯାଏନି। ଦୀର୍ଘ 18 ମାସ ସେମାନେ ସଂଘର୍ଷ କଲେଣି, ତାପରେ ସେମାନେ ଆଜି ଦାବି କରୁଛନ୍ତି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି କି ଆମମାନଙ୍କ କଥା ଶୁଣାଯାଉ। ମ୍ୟାଡ଼ାମ, ପ୍ରକୃତରେ କ'ଣ ବର୍ତ୍ତମାନ ଅସୁବିଧା ସବୁ ସମ୍ମୁଖୀନ ହେଉଛନ୍ତି ଆପଣମାନେ? ଦେଖନ୍ତୁ ବହୁତ ଆମେ ଯେଉଁ ପାର୍ଲର କରୁଛୁ ଆମ ପାଖରେ ବାହାରୁ ଆସିକି ବହୁତ ପିଲାମାନେ ବି ସେମାନେ ରହୁଛନ୍ତି ରୋଜଗାର କରିବା ପାଇଁ, ଆମ ପାଖରୁ 2 ପଇସା ନେଇକି ସେମାନେ ଘରକୁ ବି ପଠାନ୍ତି ଆଉ ସେମାନେ ବି ଘର ଭଡ଼ା ଦେଇକି ରହୁଛନ୍ତି, ତ ସେମାନେ ଏଠି ତାଙ୍କର ଯେତେବେଳେ ଆମର ବିଜନେସ୍ ଯେତେବେଳେ ବନ୍ଦ ରହିଲା ଆମେ ତାଙ୍କୁ କେଉଁଠୁ ଦେବୁ? ହାଫ୍ ପେମେଣ୍ଟ ଆମେ ତାଙ୍କୁ ଦେଉଥିଲୁ, ତ ସେଇ ହାଫ୍ ପେମେଣ୍ଟରେ ସେମାନେ କଷ୍ଟମର୍ସଟା ରହୁଥିଲେ। ଏବେ ଯେତେବେଳେ ପାର୍ଲର ଟୋଟାଲି ଖୋଲିବା ଏକଦମ ବନ୍ଦ ହୋଇଗଲାଣି, ତ ସେତେବେଳେ ସେମାନଙ୍କୁ ଆମେ କେମିତି ପଇସା ଦେବୁ? ସେମାନେ ବି ଘରକୁ ପଠାଇ ପାରୁନାହାନ୍ତି, ତାଙ୍କୁ ବି ଘରବାଲା ବାହାରି ଯିବା ପାଇଁ କହିଲେଣି, ଆଉ ତାଙ୍କର ଏମିତି ବି ଜିନିଷପତ୍ର ବି ଫୋପାଡ଼ାଫୋପଡ଼ି କରିଦେଉଛନ୍ତି ଘରୁ ବାହାରି ଯିବା ପାଇଁକି, ବହୁତ ଥର ତାଙ୍କୁ ଆସିଲାଣି, ତ ସେମାନେ କେମିତି ଚଳିବେ? ଆମେ ତ ଚଳିବା ଆମ ପାଇଁ କଷ୍ଟକର ହେଲାଣି, ତାଙ୍କ ପାଇଁ ବି ସେମାନେ ମେଡ଼ିସିନ୍, ତାଙ୍କ ଘରକୁ ପଇସାପତ୍ର, ତାଙ୍କ ବାପା ମାଆ ଅଛନ୍ତି, ଭାଇ ଭଉଣୀ ପାଠ ପଢ଼ୁଥିଲେ ସେମାନଙ୍କ ପାଇଁ ସେମାନେ ଦେଉଥିଲେ, ଆଉ ବର୍ତ୍ତମାନ ଆମେ ବି ବହୁତ ଏତେ ଅସୁବିଧାରେ ଚଳୁଛୁ, ମାନେ EMI ବି ଦେଇପାରୁନୁ, ଘର ଭଡ଼ା ଆମର ବି ରହୁଛି, ଆମର ପାର୍ଲର ଯେତେ ମାନେ ଭିତରେ ଯେତେ ଇନ୍ଷ୍ଟ୍ରୁମେଣ୍ଟ ରହୁଥିଲା ଯାନ୍ତ୍ରିକ ଇନ୍ଷ୍ଟ୍ରୁମେଣ୍ଟ ସବୁ ସେଗୁଡ଼ା ବି ନଷ୍ଟ ହେଲାଣି ଧୀରେ ଧୀରେ, ତ ଆମେ ବି ଚାହୁଁଛୁ ଯେ ଆମେ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍କୁ ମାନିକି ଆମକୁ ବି ଗୋଟେ ସମୟ ସୀମା ଦିଆଯାଉ, ସେଇ ସମୟ ସୀମାରେ ଆମେ ପାର୍ଲର ଖୋଲା ରଖିବୁ। ସରକାର ଗାଇଡ଼ଲାଇନ୍ ମାନିବେ ସେଇ ହିସାବରେ ଗାଇଡ଼ଲାଇନ୍। ଆଜ୍ଞା ମ୍ୟାଡ଼ାମ, ବର୍ତ୍ତମାନ ଜୀବନ ବଞ୍ଚିଲେ ଜୀବିକା ବଞ୍ଚିବ ଯେଉଁ କଥା କୁହାଯାଉଛି, ଆଗେ ଜୀବନ ତାପରେ ଜୀବିକା, କିନ୍ତୁ ଅନ୍ୟପଟେ ଯେ ଦେଖିବେ ଯେଉଁ କଥା କହୁଛନ୍ତି ପାଖାପାଖି 3000 ଯେଉଁ ସେଲୁନ୍ ବିୟୁଟିସିଆନ୍ ଯେଉଁମାନେ ଅଛନ୍ତି ବାଲେଶ୍ୱରରେ, ସେମାନେ ସେମାନଙ୍କର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ଦରମା ଦେଇପାରୁନାହାନ୍ତି, କ'ଣ ଚାହୁଁଛନ୍ତି ସରକାରଙ୍କ ପାଖରେ କ'ଣ? ଆମେ ସରକାରଙ୍କୁ ନିବେଦନ କରିବା ପାଇଁ ଆସୁଛୁ ଯେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପାର୍ଲର ଖୋଲିବୁ, ସେ ଆମକୁ ପରମିଶନ୍ ଦିଅନ୍ତୁ ଯେ ଖୋଲିବା ପାଇଁ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ।
ହେଲେ ବାଲେଶ୍ୱରରେ ଆମେ ଯେଉଁ ଦେଖୁଥିଲୁ ଯେଉଁ ବାଲେଶ୍ୱର ଯେଉଁ ଆସୋସିଏସନ୍ ବିୟୁଟି ପାର୍ଲର ଆସୋସିଏସନ୍ କଥା କୁହନ୍ତୁ ବା ଯେଉଁ ବାଲେଶ୍ୱର ବିୟୁଟି ଆଣ୍ଡ ହେୟାର ଆସୋସିଏସନ୍ ଯେଉଁ ଅଛି ତାହାର କର୍ମକର୍ତ୍ତାମାନେ ଆସିଛନ୍ତି କାରଣ ସେମାନଙ୍କର ଯେଉଁ ବ୍ୟବସାୟ ଥିଲା ପାଖାପାଖି 18 ମାସ ହେଲା ବନ୍ଦ ହୋଇଛି ଏବଂ ତାଙ୍କ ପାଖରେ ଯେଉଁ କାମ କରୁଥିଲେ ପାଖାପାଖି 10,000 ଉର୍ଦ୍ଧ୍ୱ ଯେଉଁ କର୍ମଚାରୀ ଥିଲେ ସେମାନେ ବର୍ତ୍ତମାନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି ତେଣୁ ସେମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି କି ତାଙ୍କୁ ପରମିସନ୍ ଦିଆଯାଉ ବା ଅନୁମତି ମିଳୁ କି ଏ ବିୟୁଟି ପାର୍ଲର ଖୋଲିବା ପାଇଁ ଏବଂ ସେମାନେ ମଧ୍ୟ ସମସ୍ତେ ରାଜି ଅଛନ୍ତି ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ମାନିବେ ଏବଂ ସେମାନେ ଯାହା ସରକାର ନିର୍ଦ୍ଦେଶ ଦେବେ ସେହି ହିସାବରେ କାମ କରିବେ କିନ୍ତୁ ତାଙ୍କୁ ଏ ଅନୁମତି ମିଳୁ ଏହାକୁ ନେଇ ସେମାନେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।